ପିଲାମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ତିଆରି କରିବା ଏବଂ କିଛି ମାତ୍ରାରେ ଏହାକୁ ଲେଖିବା ଶିଖିବା। ଚାଲ ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। ଶ୍ୟାମ ଓ ରାଧା ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଶ୍ୟାମର ଘରଠାରୁ ବିଦ୍ୟାଳୟର ଦୂରତା ରାଧାର ଘରଠାରୁ ବିଦ୍ୟାଳୟର ଦୂରତାର ତିନି ଗୁଣ ଅଟେ। ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ରୂପରେ ଲେଖ। ପ୍ରଶ୍ନର ଉତ୍ତର ନିଜେ ଦେବା ପାଇଁ ତୁମେମାନେ ଭିଡ଼ିଓଟିକୁ ବିରତ ବି କରିପାରିବ। ଏବେ ଏହି ପ୍ରଶ୍ନର ଉତ୍ତର ଦେଖିବା। ଶ୍ୟାମର ଘରଠାରୁ ବିଦ୍ୟାଳୟର ଦୂରତାକୁ ଆମେ ଏକ୍ସ ନେବା ଏବଂ ରାଧାର ଘରଠାରୁ ବିଦ୍ୟାଳୟର ଦୂରତାକୁ ୱାଇ ନେବା। ଆମକୁ ଦିଆଯାଇଛି ଯେ ଶ୍ୟାମର ଘରଠାରୁ ବିଦ୍ୟାଳୟର ଦୂରତା ରାଧାର ଘରଠାରୁ ବିଦ୍ୟାଳୟର ଦୂରତାର ତିନି ଗୁଣ ଅଟେ। ତେଣୁ ଏକ୍ସ ଇଜିକ୍ୱାଲ୍ ଟୁ ଥ୍ରୀ ୱାଇ। ଆମେ ଏହାକୁ ସାଧାରଣ ଭାବେ ଏହି ପ୍ରକାର ଲେଖିପାରିବା। ଚାଲ ଏହିପରି ଆଉ ଏକ ପ୍ରଶ୍ନ ଦେଖିବା। ରାଜୁ ବଜାରରୁ ମୋଟ ତିରିଶଟି ସିଙ୍ଗଡ଼ା ଓ କଚୋଡ଼ି ଆଣିଲା। ଗୋଟିଏ ସିଙ୍ଗଡ଼ାର ମୂଲ୍ୟ ବାର ଟଙ୍କା ଓ ଗୋଟିଏ କଚୋଡ଼ିର ମୂଲ୍ୟ ଦଶ ଟଙ୍କା ଅଟେ। ରାଜୁ ଦୋକାନୀକୁ ମୋଟ ତିନିଶହ କୋଡ଼ିଏ ଟଙ୍କା ଦେଲା। ଏହାକୁ ବ୍ୟବହାର କରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତିଆରି କର। ମନେକର ରାଜୁ ଦ୍ୱାରା ନିଆଯାଇଥିବା ସିଙ୍ଗଡ଼ା ଗୁଡ଼ିକର ସଂଖ୍ୟା ଏକ୍ସ ଅଟେ ଏବଂ କଚୋଡ଼ିର ସଂଖ୍ୟା ୱାଇ ଅଟେ। ତା ପାଖରେ ମୋଟ ତିରିଶଟି ସିଙ୍ଗଡ଼ା ଓ କଚୋଡ଼ି ଅଛି। ତାହେଲେ ଆମର ସମୀକରଣ ହେବ ଏକ୍ସ ପ୍ଲସ୍ ୱାଇ ଇଜିକ୍ୱାଲ୍ ଟୁ ତିରିଶ। ଏହାକୁ ସାଧାରଣ ଭାବେ କିପରି ଲେଖିବା? ଏହି ପ୍ରକାର ଏକ୍ସ ପ୍ଲସ୍ ୱାଇ ମାଇନସ୍ ଥର୍ଟି ଇଜିକ୍ୱାଲ୍ ଟୁ ଜିରୋ। କ'ଣ ଏହି ପ୍ରଶ୍ନ ଏହିଠାରେ ସମାପ୍ତ ହେବ? ଏହି ପ୍ରଶ୍ନରେ ଆଗକୁ ସୂଚନା କାହିଁକି ଦିଆଯାଇଛି? ଏହାକୁ କ'ଣ ଆମେ ଆଉ ଗୋଟିଏ ସମୀକରଣ ରୂପରେ ତିଆରି କରିପାରିବା? ହଁ, ଚାଲ ଦେଖିବା କିପରି। ଆମେ ପ୍ରଥମରୁ ସିଙ୍ଗଡ଼ାର ସଂଖ୍ୟା ଏକ୍ସ ଏବଂ କଚୋଡ଼ିର ସଂଖ୍ୟା ୱାଇ ମନେ କରିଥିଲେ। ତାହେଲେ ପ୍ରଶ୍ନ ଅନୁସାରେ ଗୋଟିଏ ସିଙ୍ଗଡ଼ାର ଦାମ୍ ବାର ଟଙ୍କା ଅଟେ। ଯଦି ଆମେ ଏକ୍ସଟି ସିଙ୍ଗଡ଼ାର ମୂଲ୍ୟ ଜାଣିବା ପାଇଁ ଚାହୁଁଛେ, ତାହେଲେ ଆମେ ଗୋଟିଏ ସିଙ୍ଗଡ଼ାର ମୂଲ୍ୟକୁ ସିଙ୍ଗଡ଼ାର ସଂଖ୍ୟା ସହିତ ଗୁଣିବା। ତାହେଲେ ଏହା ହୋଇଯିବ ବାର ଏକ୍ସ। ଏହି ପ୍ରକାର ୱାଇଟି କଚୋଡ଼ିର ମୂଲ୍ୟ ହୋଇଯିବ ଟେନ୍ ୱାଇ। ସିଙ୍ଗଡ଼ା ଏବଂ କଚୋଡ଼ିଗୁଡ଼ିକର ମୋଟ ମୂଲ୍ୟ ତିନିଶହ କୋଡ଼ିଏ ଟଙ୍କା ଅଟେ। ତାହେଲେ ଏହାକୁ ଆମେ ଲେଖିବା ବାର ଏକ୍ସ ପ୍ଲସ୍ ଦଶ ୱାଇ ସମାନ ତିନିଶହ କୋଡ଼ିଏ, କିମ୍ବା ବାର ଏକ୍ସ ପ୍ଲସ୍ ଦଶ ୱାଇ ମାଇନସ୍ ତିନିଶହ କୋଡ଼ିଏ ସମାନ ଶୂନ। ଚାଲ ଏବେ ଆଗକୁ ବଢ଼ିବା ଏବଂ ଆଗାମୀ ପ୍ରଶ୍ନ ଦେଖିବା। ଦିଆଯାଇଥିବା ସମୀକରଣକୁ ଏ ଏକ୍ସ ପ୍ଲସ୍ ବି ୱାଇ ପ୍ଲସ୍ ସି ଇଜିକ୍ୱାଲ୍ ଟୁ ଜିରୋ ରୂପେ ଲେଖ ଓ ଏ ବି ଏବଂ ସିର ମୂଲ୍ୟ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନରେ ଥିବା ସମୀକରଣ ପ୍ରଥମରୁ ହିଁ ସାଧାରଣ ଭାବରେ ଦିଆଯାଇଛି। ଏଠାରେ ଏ ଇଜିକ୍ୱାଲ୍ ଟୁ ୱାନ୍, ବି ଇଜିକ୍ୱାଲ୍ ଟୁ ମାଇନସ୍ ୱାନ୍ ବାଇ ସିକ୍ସ, ସି ଇଜିକ୍ୱାଲ୍ ଟୁ ମାଇନସ୍ ଫୋର୍। ପିଲାମାନେ ଏହି ଚିହ୍ନଗୁଡ଼ିକରେ ଧ୍ୟାନ ଦେବା ପାଇଁ ଭୁଲନ୍ତୁ ନାହିଁ। ଦ୍ୱିତୀୟ ସମୀକରଣରେ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, ତାହେଲେ ଅନ୍ୟ ଅଜ୍ଞାତ ରାଶିକୁ ଶୂନ ଭାବି ଆମେ ଏହିପରି ଲେଖିବା ଜିରୋ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜିରୋ ଇଜିକ୍ୱାଲ୍ ଟୁ ଜିରୋ। ଏବେ ଏହାର ତୁଳନା ସାଧାରଣ ରୂପରେ କଲେ ମିଳିବ ଏ ଇଜିକ୍ୱାଲ୍ ଟୁ ଜିରୋ, ବି ଇଜିକ୍ୱାଲ୍ ଟୁ ୱାନ୍ ଓ ସି ଇଜିକ୍ୱାଲ୍ ଟୁ ଜିରୋ। ଏହି ପ୍ରକାରରେ ତୃତୀୟ ସମୀକରଣକୁ ବି ଧ୍ୟାନ ଦେଇ ଦେଖିବା ଏବଂ ସରଳ ଉପାୟରେ ଲେଖିବା ମାଇନସ୍ ଫାଇଭ୍ ବାଇ ଏଇଟ୍ ପି ମାଇନସ୍ ରୁଟ୍ ଥ୍ରୀ କ୍ୟୁ ଇଜିକ୍ୱାଲ୍ ଟୁ ଜିରୋ ଏବଂ ଏଥିରୁ ଆମକୁ ମିଳିବ ଏ ଇଜିକ୍ୱାଲ୍ ଟୁ ମାଇନସ୍ ଫାଇଭ୍ ବାଇ ଏଇଟ୍, ବି ଇଜିକ୍ୱାଲ୍ ଟୁ ମାଇନସ୍ ରୁଟ୍ ଥ୍ରୀ ଓ ସି ଇଜିକ୍ୱାଲ୍ ଟୁ ଜିରୋ। ଶେଷରେ
तुम पाई एठारे एक प्रश्न जहाँ को तुम्हें निजे समाधान कर। ताहले पिला माने आज यही अध्याय रे कौन सिखिले? दुई अज्ञात राशि विशिष्ट एक घाती समीकरण को तयारी करबा सिखिले एवं एहाकु साधारण रूपे लेखिबा संबंधित किछि प्रश्नर समाधान मध्य कले। धन्यवाद।